ଓଡ଼ିଶାରେ ବିଦେଶୀ ପୁଞ୍ଜି ଏବଂ ରାଷ୍ଟ୍ରୀୟ ପୁଞ୍ଜି ନିବେଶ କରିବା ପାଇଁ ଗୋଟେ ବାତାବରଣ ସୃଷ୍ଟି ହୋଇଛି। ଆଜି ଓଡ଼ିଶାରେ 5ଟି ଡିପ୍ ସି ପୋର୍ଟ, ହାଇୱେଜ୍ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଗୁଡ଼ା ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ହେବା କଥା, ଡାଉନ୍ ଷ୍ଟ୍ରିମିଂ ପାର୍କ ତାହାର ବ୍ୟବସ୍ଥା କରାଯାଇଛି। ତା ସହିତ ଏମ୍ଏସ୍ଏମ୍ଇକୁ ଆଗକୁ ବଢ଼ାଇବା ପାଇଁ ପଛୁଆ ଅଞ୍ଚଳରେ ଯେଉଁଟା ଘନଘୋର ନକ୍ସଲି ପ୍ରଭାବିତ ଅଞ୍ଚଳ ଏବଂ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଯେଉଁଟାକୁ ଆମେ ଆଇଡେଣ୍ଟିଫାଏ କରିଛୁ, ପ୍ରାୟ 11 ଅଛି, ସେଇଥିରେ କିଭଳି ଭାବରେ ରୂପାୟନ ହୋଇପାରିବ, ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା କିଭଳି ହେବ, ସେଇ ଦିଗରେ ସରକାର ଯତ୍ନବାନ। ଯଦି ଆମେ ଆମର ଇତିହାସକୁ ଅଧ୍ୟୟନ କରିବା, ତାହେଲେ 350 BC କଳିଙ୍ଗରୁ, ଉତ୍କଳରୁ ଆମର ବଣିକମାନେ ଯାଉଥିଲେ ଜାଭା, ବୋର୍ନିଓ, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ, କାମ୍ବୋଡ଼ିଆ, ସିଙ୍ଗାପୁର ଏବଂ ଚାଇନା, ଯାହାର ନାଁ ଆମେ ରଖିଛୁ ଫୋକସ୍ ଏମ୍ଏସ୍ଏମ୍ଇ 2020। ତା ମାଧ୍ୟମରେ ଆମେ ଲୋକଙ୍କୁ ପ୍ରୋତ୍ସାହନ ଦେବୁ, ଲୋକେ ଆସି ଟ୍ରେଡ୍ ଫେୟାର୍ରେ ପହଞ୍ଚିବେ, ଯେତେ ଅଧିକ ଫୁଟଫଲ୍ ହେବ ସେତିକି ଶୁଭଙ୍କର ହେବ ରାଜ୍ୟ ପାଇଁ ଏବଂ ଆମରି ଯୁବକ ଯୁବତୀଙ୍କ ପାଇଁ ଯେଉଁମାନେ ସ୍କିଲ୍ଡ ଇନ୍ ଓଡ଼ିଶା ହୋଇସାରିଛନ୍ତି। ତା ସହିତ ଏଇଟା ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆସୁଛନ୍ତି ଏ ଟ୍ରେଡ୍ ଫେୟାର୍ରେ, ପ୍ରାୟ 20 ଇରାନିଆନ୍ କମ୍ପାନୀ ଆଉ 10 ବାଂଲାଦେଶୀ କମ୍ପାନୀ, ସେମାନେ ବି ଏଥିରେ ପାର୍ଟିସିପେଟ୍ କରିବେ। ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାର୍ ଆୟୋଜନ ହେଉଛି, ଯେଉଁଥିପାଇଁ ଆମେ ଗର୍ବିତ। ମୁଁ ପୁନଃ ଆଜି ମନେ ପକାଇବାକୁ ଚାହୁଁଛି ଷୋଳହାଟ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ଯିଏ ଓଡ଼ିଶାକୁ ଶିଳ୍ପାୟନ ଆଣିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସାକାର କରିଥିଲେ ଆଉ ଆଜି ପ୍ରାୟ ଯେଭଳି ଭାବରେ ଓଡ଼ିଶାକୁ ଲୋକେ ପୁଞ୍ଜିନିବେଶ କରିବା ପାଇଁ ବାଛୁଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଏହି 20 ଅକ୍ଲାନ୍ତ ପରିଶ୍ରମ ଆଜି ଫଳପ୍ରଦ ହେବାକୁ ଯାଉଛି। ଆଜି ପୁଞ୍ଜିନିବେଶକାରୀ ଓଡ଼ିଶାକୁ ଗୋଟେ ଭଲ ରାଜ୍ୟ, ଯେଉଁଠି ଆମେ ଏଭଳି ବାତାବରଣ ସୃଷ୍ଟି କରିପାରିଛୁ କି ଶିଳ୍ପାୟନ ଦ୍ରୁତ ଗତିରେ ଆଗେଇ ପାରିବ, ସେଇଥିପାଇଁ ପୁନଃ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି କି ଆପଣମାନେ ଆଜି ସାମିଲ ହେଲେ ଏବଂ କିଭଳି ଭାବରେ ଆମେ ସମସ୍ତେ ମିଶି ଓଡ଼ିଶାର ଯେତେ ବି ଶିଳ୍ପ ସଂସ୍ଥା ଅଛନ୍ତି ସେମାନଙ୍କୁ ସେଇଠି ପହଞ୍ଚାଇ ପାରିବା। ଦେଶରୁ ବହୁତ ଶିଳ୍ପ ସଂସ୍ଥା ଆଜି ପହଞ୍ଚିବେ ଏବଂ ଅନ୍ତରାଷ୍ଟ୍ରୀୟ କଥା ମୁଁ କହିସାରିବି। ଶେଷରେ ଗୋଟିଏ କଥା କହିବି କି ଓଡ଼ିଶା ଆଜି ଆମ ସିଲ୍କ, ବେଟଲନଟ୍, ତା ସହିତ କପଡ଼ା, ଅନ୍ୟାନ୍ୟ ସ୍ପାଇସେସ୍, ସେହି ହୃଦଗୌରବକୁ ପୁଣି ଫେରାଇ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅକ୍ଲାନ୍ତ ପରିଶ୍ରମ ବିଗତ 20 ଆଜି ଫଳ ଆଣିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2016 ଏବଂ 2018 ମାଧ୍ୟମରେ ବହୁତ ଶିଳ୍ପାୟନ ଗ୍ରାଉଣ୍ଡିଂ ହୋଇଛି। ଓଡ଼ିଶା ଏଭଳି ଗୋଟେ ବାତାବରଣ ସୃଷ୍ଟି କରିଛି ଯେଉଁଥିରେ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ହେବ, ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ ପାଇଁ ଆମର IPR ପଲିସିକୁ ପ୍ରତ୍ୟେକ 5 ଆମେ ତାକୁ ପୁଣି ଥରେ ଅନୁଧ୍ୟାନ କରିଥାଉ। 2020 ସେଇଟା ପୁଣି ଥରେ ନୂଆ ପଲିସି ଇମ୍ପ୍ଲିମେଣ୍ଟେସନ୍ ହେବ। ସବୁ ଦିଗରେ ଓଡ଼ିଶା ସରକାର ଯତ୍ନବାନ, କିଭଳି ଭାବରେ ଓଡ଼ିଶାରେ ଶିଳ୍ପାୟନ ବଢ଼ିବ ଏବଂ ପୁରା ପୃଥିବୀରୁ ଯେଉଁମାନେ ନିବେଶକାରୀ ଅଛନ୍ତି ସେମାନେ ଓଡ଼ିଶାକୁ ଗୋଟେ ହବ୍ ସେଣ୍ଟର ବୋଲି ଭାବିବେ ଏବଂ ଏଇଠି ଆସିକି ପୁଞ୍ଜି ବିନିଯୋଗ କରିବେ। ତା ସହିତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା କିଭଳି ଭାବରେ ଆମେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ସ୍କିଲ୍ଡ ଇନ୍ ଓଡ଼ିଶା, ସେମାନେ କିଭଳି ଭାବରେ ନିଯୁକ୍ତି ପାଇପାରିବେ, ଆତ୍ମନିଯୁକ୍ତି ପାଇପାରିବେ, କିଛିଟା ସଂସାଧନ ଜୁଟାଇ ପାରିବେ ତାଙ୍କର ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ, ସେଇଥିପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା MSME। ଗୋଟେ ଫନିରେ ପୁରା ନଷ୍ଟ ହୋଇଯାଇଥିଲା, 80 ଲକ୍ଷ ଦେଲେ ସରକାର ତାକୁ ସେ ସଜାଡ଼ି ହୁଅନ୍ତା, ତା ପ୍ରତି ସରକାର କେବେ ଧ୍ୟାନ ଦେବେ? ସାର୍ ନିଶ୍ଚିନ୍ତ ତାଙ୍କ ଆବେଗ ଆମ ପାଖରେ ପହଞ୍ଚିଛି, ମିଟିଂ ଜରିଆରେ ତାଙ୍କ ପାଇଁ କ'ଣ କରାଯାଇପାରିବ, ସରକାରୀ ବ୍ୟବସ୍ଥା କ'ଣ ଅଛି ତାକୁ ଦେଖିକି ଅଧ୍ୟୟନ କରିକି ଆମେ
ଯେଉଁ କ୍ଲଷ୍ଟରଟା ଯେଉଁଗୁଡ଼ାକ ପୁରୀ ସମୟରେ ପୁରୀରେ କ୍ଷୟକ୍ଷତି ଘଟିଛି ତାକୁ ଆକଳନ କରିକି କିଛି ବ୍ୟବସ୍ଥାପନ କରିବାକୁ ପ୍ରୟାସ କରେ। ଓଡ଼ିଶାର ଅନେକ ଗ୍ରାମାଞ୍ଚଳ ଅର୍ବାନ ଏରିଆରେ ସେଗୁଡ଼ିକ ମଧ୍ୟ ବନ୍ଦ ହୋଇପଡ଼ିଲେଣି, ସେଗୁଡ଼ିକ କ'ଣ ଦୃଷ୍ଟି ଦିଏ? ଯେଉଁଟା ସରକାରୀ କଳକାରଖାନା ଅଛି ତା ବିଷୟରେ ଅନେକ ଆବେଗ ବିଧାନସଭା ଗୃହରେ ବି ଚର୍ଚ୍ଚା ହୋଇଛି, କିଭଳି ଭାବରେ ସେହି ଇଣ୍ଡଷ୍ଟ୍ରି ଗୁଡ଼ାକ ପୁନରୁଦ୍ଧାର କରାଯାଇପାରିବ ସେଥିପାଇଁ ସରକାର ବିଚାର ବିମର୍ଶ କରିବେ। ସାର୍, କେନ୍ଦ୍ରାପଡ଼ା ଅଞ୍ଚଳରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏମ୍ଏସ୍ଏମ୍ଇ 2020 ପାଇଁ ଏଇ ଯେଉଁ ଠିକ୍ ଅଛି। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ।